ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ରାଜା ଜଗ ସିରିଏଲରେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଯେ ସମସ୍ତେ ମନ୍ଦିର ଯାଇଛନ୍ତି ଆୟାନର ମାଆଙ୍କ ବାର୍ଥଡେ ପାଇଁ ଓ ମିତା ଓ ଦିଆ ରୋଷେଇ କରୁଥିବା ବେଳେ ସୋନା କହୁଛି ଆଦିତିକୁ ଟାଇମ୍ ଆସିଯାଇଛି ମିତାର ବାର୍ଥଡେ ମନେଇବାକୁ। ଆଦିତି କହୁଛି, ହେଲେ କେମିତି ସମସ୍ତଙ୍କ ସାମ୍ନାରେ? ଏତିକି ବେଳେ ସୋନା କହୁଛି, ସମସ୍ତଙ୍କ ସାମ୍ନାରେ ନୁହେଁ, ସମସ୍ତଙ୍କ ସାଥିରେ କହୁଛି ଓ ଗାଁ ସ୍ତ୍ରୀ ଲୋକଙ୍କୁ ଦେଖୁଛି ଓ କହୁଛି, ଏମାନେ ଅଛନ୍ତି ନା ଆମ କାମ କରିବାକୁ? ସୋନା ଗାଁ ସ୍ତ୍ରୀ ଲୋକଙ୍କ ପାଖକୁ ଯାଇ କହୁଛି, ଦେବିକା ମାଙ୍କର ଜନ୍ମଦିନ ପାଳନ କରିବାକୁ ବିଧବା ସ୍ତ୍ରୀ ଲୋକମାନେ ବି ମନ୍ଦିର ଆସିଲେଣି। ଜଣେ ସ୍ତ୍ରୀ ଲୋକ କହୁଛି, ଭଗବାନଙ୍କ ଆଗରେ ସମସ୍ତେ ସମାନ, ସେ ପୁଣ୍ୟବନ୍ତ ହୋଇଥାଉ କି ମହାପାପୀ ହୋଇଥାଉ। ତାପରେ ସୋନା କହୁଛି, ସେ ମନ୍ଦିର ଆସି ଦର୍ଶନ କରିପାରିବେ, ହେଲେ ବିଧବା ହୋଇଥିଲେ ବି ନିଜ ପ୍ରେମୀଙ୍କ ସାଥିରେ ଗୋଟିଏ ଘରେ ରହୁଛି। ଏତିକି ଶୁଣି ଜଣେ ଗାଁ ସ୍ତ୍ରୀ ଲୋକ କହୁଛି, ଏମିତି ସ୍ତ୍ରୀ ଲୋକଙ୍କର ଟିକିଏ ଲାଜ ସରମ ନାହିଁ? ଏତିକି ଶୁଣି ସୋନା କହୁଛି, ତା ମୁହଁରେ ତ ଚୂନ କାଡ଼ି ବୋଳିବା କଥା। ସତରେ କ'ଣ ଦିଆର ମାଆକୁ ଚୂନ କାଡ଼ି ବୋଳିବେ? ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।